ନମସ୍କାର। ମୋ ଆଚରଣ ଯଦି କାହା ଭାବନାକୁ ଆଘାତ ଦେଇଛି ତେବେ ମୁଁ ବିନମ୍ରତାର ସହିତ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏଭଳି ପାଗଳାମୀ, ଏଭଳି ଭୟଙ୍କର ମୂର୍ଖାମୀ ମୁଁ କରିନାହିଁ। ଯଦି ଦର୍ଶକେ ଲୋକେ ଯେଉଁମାନଙ୍କୁ ମୁଁ ଚଳନ୍ତି ଠାକୁର ସଦୃଶ ଭାବେ, ସେମାନଙ୍କୁ ଯଦି ଆଘାତ ଦେଇଛି, ସେମାନେ ଯଦି ମୋ ଉପରକୁ ଅଣ୍ଡା ଫୋପାଡ଼ିବେ ବା କାଳି ମାଡ଼ କରିବେ, ମୁଁ ନତମସ୍ତକ ହୋଇ ତାକୁ ସ୍ୱୀକାର କରିବି ଏବଂ ନିଜକୁ ସୁଧାରିବା ପାଇଁ, ସାବାଡ଼ କରିବା ପାଇଁ ପ୍ରୟାସ ନିଶ୍ଚୟ କରିବି। ତାଙ୍କରି ଯୋଗୁଁ ମୋ ଜୀବନ, ମୋ ହାଣ୍ଡି ଚାଳ, ମୋ ହାଣ୍ଡିରେ ଚାଉଳ, ତେଣୁ କ୍ଷମା ମାଗିବା ମୋ ପାଇଁ ଗୌରବ ହେବ। କିନ୍ତୁ ସେ ଅଣ୍ଡା କୌଣସି ନିର୍ଦ୍ଦିଷ୍ଟ ଦଳର ନ ହେବା ଉଚିତ। ସେ କାଳିରେ ରାଜନୀତିର ବାସ୍ନା ନ ରହିବା ଉଚିତ। ତୁଳନା କିଏ କ'ଣ ଆଜ୍ଞା କରିବ, ଏଇଟା କ'ଣ ସମ୍ଭବ? ତେବେ ତ ମୋର ଓଡ଼ିଶାରେ ରହିବାର ଅଧିକାର ନାହିଁ ବା ନିଜକୁ ଓଡ଼ିଆ ବୋଲି କହିବାର ଅଧିକାର ମଧ୍ୟ ନାହିଁ। ସବୁ ସତ୍ୟ ବି ଯଦି ମୋ ଯୋଗୁଁ କିଏ ଆଘାତପ୍ରାପ୍ତ ହୋଇଛି, କାହା ଭାବନାରେ ଆଘାତ ଲାଗିଛି, ତେବେ ମୁଁ କ୍ଷମା ମାଗୁଛି। କ୍ଷମା ମାଗିବା ପାଇଁ ସବୁଦିନେ ଚାହିଁବି। ମୋ ଦର୍ଶକେ ଯଦି ମୋତେ ଦଣ୍ଡ ଦେବେ, ଘୁଷୁରି ଘୁଷୁରି ମୁଁ କ୍ଷମା ମାଗିବି, ମୋର ସେଥିରେ ଦୁଃଖ ନାହିଁ। ଜଗନ୍ନାଥଙ୍କ ଭରସାରେ ମୋ ଜୀବନ କଟେ, ପ୍ରତିଟି ଓଡ଼ିଆଙ୍କର କଟେ, ତେଣୁ ଏ ପାପ ମୁଁ କରିନାହିଁ। କେହି ଯଦି ବିଚାର ନ କରିବେ, ଜଗନ୍ନାଥ ବିଚାର କରିବେ, ଜଗନ୍ନାଥ ଦଣ୍ଡ ଦେବେ, ଜଗନ୍ନାଥ ଜାଣିଛନ୍ତି।